ଆଜି ମୁଁ ବରହମପୁରରେ ପୁଲିସ ଦ୍ୱାରା ଯେ କୋଭିଡ୍ ଏନ୍ଫୋର୍ସମେଣ୍ଟ କାମ ହେଉଛି ତା ସମୀକ୍ଷା କରିଛି। ବରହମପୁର ଏସ୍ପି, ଗଞ୍ଜାମ ଏସ୍ପି, ସଦର୍ଣ୍ଣ ରେଞ୍ଜର ଡିଆଇଜି, ଆଡ଼ିସନାଲ୍ ଡିଜି ଲ ଆଣ୍ଡ ଅର୍ଡ଼ର ପାର୍ଟିସିପେଟ୍ କଲେ। ବରହମପୁର ଏବଂ ଗଞ୍ଜାମରେ କୋଭିଡ୍ର ଯେ ଏନ୍ଫୋର୍ସମେଣ୍ଟ ଅଛି ସେ ସାଟିସ୍ଫାକ୍ଟ୍ରି ଅଛି। ତା ପାଇଁ ମୁଁ ବରହମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବରହମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି କି ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶା ବାହାରେ କୋଭିଡ୍ ଆଉ ବଢ଼ିଯାଇଛି, ସେଥିପାଇଁ ଆମ ବୋର୍ଡ଼ର ଚେକ୍ ଗେଟ୍ ହୋଇଛି, ତା'ର ଏନ୍ଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହୋଇଛି। ମୁଁ ବରହମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘରେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି, ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି ଯେତେବେଳେ ଆପଣ ଯାଇକି ନିଜର ଗ୍ରୋସରି ସପିଂ କି ଭେଜିଟେବୁଲ ସପିଂ କରିପାରିବେ, ସେତେବେଳେ କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ, ଏଇଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ପଞ୍ଜାବ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବରହମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି, ମଚ୍ ବିୟଣ୍ଡ ଦ କଲ୍ ଅଫ୍ ଡ୍ୟୁଟି, ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।